ଦେଖିଲା ଦେଖିଲା ନାନୀମାନେ କ'ଣ ଗ୍ୟାସ୍ ସିଲିଣ୍ଡର ଧରିକି ଛିଡ଼ା ହେଇଛନ୍ତି, ସେଥିରେ ପୁଣି ଦେଖା ହେଇଛି ଉଜ୍ଜଳା ଗ୍ୟାସ୍ ହାଏ ହାଏ, ସରସା ଭାଷଣ ଚାଲିଛି ନାନୀଙ୍କର। କିନ୍ତୁ ଆଜି 1200 ଟଙ୍କାରେ ଗ୍ୟାସ୍ ଦର ପହଞ୍ଚିଛି, ଡାଲି ଦର ଥିଲା 65-70 ଟଙ୍କା, ଆଜି 1300 ଟଙ୍କାରେ ପହଞ୍ଚିଛି। ମଣି ତମେ ବୁଝିଯିବଣି, ଇଏ ହେଉଛି ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ଆଠଗଡ଼ ବିଜୁ ମହିଳା ଜନତା ଦଳ ପକ୍ଷରୁ ଗୁରୁଡ଼ି ଘାଟିଆ ପଞ୍ଚାୟତରେ ଚାଲିଛି ଜନସନ୍ତୋଷ ରାଲି। ହଁ, ନାନୀମାନେ ହାତରେ ପ୍ଲାକାର୍ଡ଼ ଓ ଲିପ୍ଲେଟ୍ ଧରି ଗାଁ ଗାଁ ବୁଲୁଛନ୍ତି। ହଁ, ହେଇ ଦେଖୁନ, ଆକାଶ ମାର୍ଗରୁ ଦୃଶ୍ୟ ଟିକେ ଦେଖ। ଓହୋ, ଭରା ଲୋକ ରାଲି କରୁଛନ୍ତି। ହଁ, କାଦୁଆ ନୂଆଗାଁ ଠାରୁ ରାଲି ବାହାରି ଗୁରୁଡ଼ି ଝାଟିଆ ପଞ୍ଚାୟତ ପରିକ୍ରମା କରିଛି। ବାପୁଲ, ଶେଷରେ ଏଠି ଗୋଟେ ପ୍ରତିବାଦ ସଭା ହେଇଛି। ହଁ, କେନ୍ଦ୍ର ସରକାର ଯେଉଁଭଳି ବୃଦ୍ଧି ବଢ଼େଇ ଚାଲିଛନ୍ତି ସେଥିପାଇଁ ଆସିବ, କିନ୍ତୁ ସବସିଡି ଆସିଲା ନାହିଁ, କିନ୍ତୁ ଆଜି 1200 ଟଙ୍କାରେ ଗ୍ୟାସ୍ ଦର ପହଞ୍ଚିଛି, ଡାଲି ଦର ଥିଲା 65-70 ଟଙ୍କା, ଆଜି 1300 ଟଙ୍କାରେ ପହଞ୍ଚିଛି। ନାନୀ ପୁରା ବିନ୍ଧି ପକାଉଛନ୍ତି, ଶୁଣୁଚଟି। ହଁ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିନ୍ଧି ପକାଉଛନ୍ତି, ହେଲେ ଗୋଟେ କଥା ଲକ୍ଷ୍ୟ କଲେଣି ନା ନାହିଁ, ଏ ନାନୀ ଗୋଟେ ହାତରେ ମାଇକ ଧରିଛନ୍ତି, ଆର ହାତରେ ସିଲିଣ୍ଡର ଧରିଛନ୍ତି। ବାପୁଲ, କି ବଳକିଅ ନାନୀ, ତମ ବଳକୁ ମାନିବାକୁ ପଡ଼ିବ, ଖାଲି ସିଲିଣ୍ଡର ହେଲେ ବି କ'ଣ କମ୍ ଓଜନ ଏଇ। ଅନ୍ୟ ନାନୀମାନେ ବି ଭାରି ଉଶୁଆସାରେ ସିଲିଣ୍ଡର ଟେକି ପକାଉଛନ୍ତି। ହଁ, ରାଲି ଦେବି, ନାନୀମାନେ ଭାରି ହାଲକାରେ ଟେକି ଆଣୁଛନ୍ତି, ମାନିବାକୁ ପଡ଼ିବ। ମଣି ତମେ ଜାଣିଯିବଣି, ଏ ସିଲିଣ୍ଡର ଗୁଡ଼ାକ ଅସଲି ନୁହେଁ, ଏଗୁଡ଼ା ମୋଟା କାଗଜ ଫାଗଜରେ ତିଆରି ହେଇଛି, ଖାସ୍ ଏ ରାଲି ନାଗି। ହଁ, ତମେ ତ ଆଗରୁ ଦେଖିଥବ, ସୁସ୍ଥ ସବଳିଆ ନାନୀ କେବଳ ସିଲିଣ୍ଡର ମୁଣ୍ଡ ଉଠାଲେ। ହଁ, ହେଲେ ଇମିତିଆ ଲୋକ ସବୁଠି ମିଳିବା ମୁସ୍କିଲ ନାଇଁ। ହଉ, ତେଣୁ ଏଇ ରକମର ଯୋଗାଡ଼ କରିଦେଲେ କାମ ସହଜ, ବଢ଼ିଆ ମଗଜ, ସମସ୍ତେ କାନ୍ଧକୁ ଉଠାଇ ପାରିବେ ସିଲିଣ୍ଡର ବୋଝ। ହଉ, ଚାଲୁ ଚାଲୁ, ଏ ବୋଝ ଉଠା ଉଠି ପରେ ଦେଖିବା କେବେ କମୁଛି ଗ୍ୟାସ୍ ଦର। ଆଁ।